ଶୁଣ ବେନ୍ଦ୍ର ସେଇ ବ୍ରତର ମହିମା ତହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା ମର୍ତ୍ତ୍ୟ ମଣ୍ଡଳରେ ତାର ଅବନ୍ତୀ ନଗର ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା। ଏବେ ସୁଦର୍ଶନ ବ୍ରତ ପାଇଁ ଦିଦି ମଣ୍ଡା ତିଆରି କରୁଛି। बाबा जागा ना बेटा कौन ले बेटा में कौन हला बोल एटा गोड़ी फुट एटा को रखी छ काई एटा ई हम पेचू गोड़े पकेला बाजी बंद कर सेंटर राकुणी के बंद कर